ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଶିଶୁକୁ 6 ମାସ ହୋଇଗଲା ପରେ ପ୍ରତ୍ୟେକ ପିତାମାତା ଚିନ୍ତା କରନ୍ତି ଯେ ବର୍ତ୍ତମାନ ଆମେ ଶିଶୁକୁ କ'ଣ ଖାଇବା ପାଇଁ ଦେବା। ଆପଣମାନଙ୍କର ଏହି ଚିନ୍ତା ଦୂର କରିବା ପାଇଁ ମୁଁ ଡକ୍ଟର ତ୍ରିବିକ୍ରମ ଦାସ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି ଯେ 6 ମାସ ପରେ ଆମେ ଶିଶୁକୁ କ'ଣ ଖାଇବା ପାଇଁ ଦେବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟେ ଶିଶୁ ଜନ୍ମ ହେଲା ପରେ 6 ମାସ ହେବା ପର୍ଯ୍ୟନ୍ତ ମା କ୍ଷୀର ହିଁ ଖାଇଥାଏ। ମା କ୍ଷୀର ହିଁ ତାର ମୁଖ୍ୟ ଆହାର ହୋଇଥାଏ। ଶିଶୁକୁ 6 ମାସ ହେଇଗଲା ପରେ ମଧ୍ୟ ମା କ୍ଷୀର ହିଁ ତାର ମୁଖ୍ୟ ଆହାର ହିଁ ରହିଥାଏ। ଶିଶୁକୁ ଆମେ 6 ମାସ ପରେ ମଧ୍ୟ ମା କ୍ଷୀର ପର୍ଯ୍ୟାପ୍ତ ମାତ୍ରାରେ ଦେବା। ମା କ୍ଷୀର ସହିତ ଆମେ ଶିଶୁକୁ ଅନ୍ୟ ଜିନିଷ ଦେଇପାରିବା, ଯେମିତିକି ଭାତ ଦେଇପାରିବା, ଡାଲି ପାଣି ଦେଇପାରିବା, ବିଭିନ୍ନ ପନିପରିବା ସିଝେଇକି ଦେଇପାରିବା, ଯେମିତିକି ଅମୃତଭଣ୍ଡା, ଆଳୁ, କନ୍ଦମୂଳ, ଫୁଲକୋବି, ଗାଜର, ବିଟ୍ ଆଦି। ବିଭିନ୍ନ ଫଳ ମଧ୍ୟ ଦେଇପାରିବା, ଯେମିତିକି ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ସେଓ, କଦଳୀ, ନାସପାତି ଇତ୍ୟାଦି। ଶିଶୁକୁ ଆମେ କ୍ଷୀର ଜାତୀୟ ପଦାର୍ଥ ଯଥା ଦହି, ପନିର ଆଦି ମଧ୍ୟ ଦେଇପାରିବା। ଏହିସବୁ ଜିନିଷ ଦେବାବେଳେ ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ତାହା ହେଉଛି, ଶିଶୁ 6 ମାସ ହେବା ପର୍ଯ୍ୟନ୍ତ ମା କ୍ଷୀର ହିଁ ପିଉଥିଲା, ଯାହାକି ତରଳ ପଦାର୍ଥ ଅଟେ। ତରଳ ଜିନିଷ ଖାଇବାର ଅଭ୍ୟସ୍ତ ଥିଲା। ତେଣୁ ଶିଶୁକୁ ହଠାତ୍ ଆମେ ସଲିଡ଼ ଜିନିଷ ଖାଇବା ପାଇଁ ଦେଇପାରିବା ନାହିଁ। ତେଣୁକରି ଏହିସବୁ ଜିନିଷକୁ ଆମେ ସେମି ସଲିଡ଼ ବା ଦ୍ରବ ହିସାବରେ ତିଆରି କରିକି ଦେବାକୁ ପଡ଼ିବ। ତେଣୁ ଯାହା ବି ଆମେ ଦେବା, ସେଥିରେ ମା କ୍ଷୀର କିମ୍ବା ପାଣି ମିଶାଇକି ତାକୁ ଦ୍ରବ ହିସାବରେ ତିଆରି କରିବା ଏବଂ ଶିଶୁକୁ ଦେବା। ଶିଶୁକୁ ଥରକରେ କେବଳ ଗୋଟିଏ ପ୍ରକାରର ଖାଦ୍ୟ ଦେବା ଉଚିତ, କାହିଁକି ନା ଯଦି ଶିଶୁକୁ କୌଣସି ଖାଦ୍ୟରୁ ଆଲର୍ଜି ହେଉଥିବ, ତାହେଲେ ଆମେ ସହଜରେ ତାହା ଜାଣିପାରିବା। ଶିଶୁକୁ ନୂଆ ନୂଆ ଖାଦ୍ୟ ଖୁଆଇବା ମଧ୍ୟରେ 3ରୁ 5 ଦିନ ଗ୍ୟାପ୍ ଦେବା ଉଚିତ। ଥରକରେ ଶିଶୁକୁ ଅତ୍ୟଧିକ ମାତ୍ରାରେ ଖାଦ୍ୟ ଖାଇବା ପାଇଁ ଦେବା ନାହିଁ। ଶିଶୁ ଯେତେ ଇଚ୍ଛା କରିବ, ସେ ହିସାବରେ ଆମେ ତାକୁ ଖାଦ୍ୟ ଖାଇବାକୁ ଦେବା। ପ୍ରଥମେ ପ୍ରଥମେ ଦିନକୁ 1ରୁ 2 ଥର ଖାଦ୍ୟ ଖାଇବା ପାଇଁ ଦେବା। ଧୀରେ ଧୀରେ ଆମେ ଶିଶୁକୁ ଦିନକୁ 3ରୁ 4 ଥର ଖାଦ୍ୟ ଖାଇବା ପାଇଁ ଦେଇପାରିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟସରେ ବତାଇବେ। ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଭେଟ ପଡ଼ିବା। ନମସ୍କାର।